ପାଟଣା ବାଂଲାଦେଶୀ ଭାବି ବଙ୍ଗାଳୀ ମାନଙ୍କୁ ହଇରାଣ ନ କରିବାକୁ ନିବେଦନ। କିଛି ଦିନ ହେବ ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣ, ହତ୍ୟା, ଦୁଷ୍କର୍ମ, ଘର ପୋଡ଼ି ଭଳି ସଙ୍ଗୀନ ନିର୍ଯାତନା ଦିଆଯାଉଛି। ଏନେଇ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏଣୁ ପଶ୍ଚିମବଙ୍ଗରୁ ଆସିଥିବା ବଙ୍ଗାଳୀ ଫେରିବାଲା ରାଜମିସ୍ତ୍ରୀମାନଙ୍କୁ ବାଂଲାଦେଶୀ ଭାବି ବିଭିନ୍ନ ସ୍ଥାନରେ ଗାଳିଗୁଲଜ କରୁଥିବା ସୋସିଆଲ ମିଡ଼ିଆରେ ଦେଖାଯାଉଛି। ଏହାକୁ ରୋକିବା ପାଇଁ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶରେ ପାଟନା ଥାନା ଅଧିକାରୀ ବିବତ୍ସ ପ୍ରଧାନ ଏକ ସଚେତନତା ଶିବିର ଅନୁଷ୍ଠିତ କରାଇଥିଲେ। ଏଥିରେ ପାଟନା ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀମାନେ ଯୋଗଦେଇ ଏହାର ନିରାକରଣ ପାଇଁ ପଦକ୍ଷେପ ନେବାକୁ ସମସ୍ତେ ମତ ପ୍ରକାଶ କରିଥିଲେ। ଗୋବିନ୍ଦ ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।